ମାଙ୍ଗାଲୋରରେ ବୋମା ବିସ୍ଫୋରଣ ପାଇଁ ପ୍ରୟାସ କରିଥିବା ଆତଙ୍କବାଦୀ ସମ୍ପର୍କରେ ମିଳିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ହିନ୍ଦୁ ନାମରେ ରହୁଥିଲା, ହିନ୍ଦୁ ଶିକ୍ଷକ ନାମରେ ସିମ୍ କାର୍ଡ ବାହାର କରିଥିଲା। ଆର୍ଏସ୍ଏସ୍ର 10,000 ପିଲାଙ୍କ କାର୍ଯ୍ୟକ୍ରମରେ ବୋମା ବିସ୍ଫୋରଣ କରିବାକୁ କରିଥିଲା ଯୋଜନା। କର୍ଣ୍ଣାଟକର ମାଙ୍ଗାଲୁରୁଠାରେ ଗତ 19 ତାରିଖ ଦିନ ହୋଇଥିବା ବୋମା ବିସ୍ଫୋରଣ ମାମଲାରେ ଯାଞ୍ଚ ଯେତେ ଯେତେ ଆଗକୁ ବଢ଼ୁଛି, ଅଭିଯୁକ୍ତ ଆତଙ୍କବାଦୀ ମହମ୍ମଦ ସରିକ୍ ସମ୍ପର୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଇସ୍ଲାମୀ ଆତଙ୍କବାଦୀ ସଂଗଠନ ଇସ୍ଲାମିକ୍ ରେଜିଷ୍ଟାନ୍ସ କାଉନ୍ସିଲ୍ ଏହି ବୋମା ବିସ୍ଫୋରଣର ଦାୟିତ୍ୱ ନେଇଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ମାଙ୍ଗାଲୋର ବ୍ଲାଷ୍ଟ ଘଟଣା ପରେ ପୋଲିସ ଦ୍ୱାରା ଗିରଫ କରାଯିବା ପରେ ଏହି ଆତଙ୍କବାଦୀ ସଂଗଠନ ମହମ୍ମଦ ସରିକ୍କୁ ମୁଜାହିଦ୍ ବୋଲି କହିଛି। ସେ ଏହି ବୋମା ଜରିଆରେ ମନ୍ଦିର ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା, ହେଲେ ସେଠାରେ ପହଞ୍ଚିବା ପୂର୍ବରୁ ହିଁ ଅଟୋ ରିକ୍ସାରେ ଭୁଲ ବଶତଃ ବୋମା ବିସ୍ଫୋରଣ ହୋଇଯାଇଥିଲା ବୋଲି ଏଥିରେ କୁହାଯାଇଛି। ଯାଞ୍ଚ ଏଜେନ୍ସିମାନେ ଦେଇଥିବା ସୂଚନା ଅନୁସାରେ ଅଭିଯୁକ୍ତ ମହମ୍ମଦ ସରିକ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦଳ 1,000 ପିଲାଙ୍କୁ ନେଇ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ବୋମା ବିସ୍ଫୋରଣ କରିବାର ଯୋଜନା ଥିଲା। ସୋସିଆଲ ମିଡିଆରେ ଇସ୍ଲାମିକ୍ ରେଜିଷ୍ଟାନ୍ସ କାଉନ୍ସିଲ୍ର ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି ଯେ ଆମର ମୁଜାହିଦ୍ ଭାଇ ମହମ୍ମଦ ସରିକ୍ ମାଙ୍ଗାଲୋର ସହରରେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ହେଲେ ସେ ତାର ଏହି ଅଭିଯାନରେ ସଫଳ ହୋଇପାରିନାହିଁ। ହେଲେ ଆମେ ଏହାକୁ ରଣନୈତିକ ଭାବେ ସଫଳ ବୋଲି ମନେ କରୁଛୁ। ଆଗାମୀ ଦିନରେ ଏଭଳି ଆକ୍ରମଣ ଜାରି ରହିବ ବୋଲି ଆମେ ଚେତାବନୀ ଦେଉଛୁ ବୋଲି ଏଥିରେ ଉଲ୍ଲେଖ ରହିଛି। ଏହି ବ୍ଲାଷ୍ଟ ପାଇଁ ବୋମା ମଧ୍ୟ ନିଜ ସରିକ୍ ତିଆରି କରିଥିଲା ବୋଲି ଏହି ପୋଷ୍ଟରେ ଉଲ୍ଲେଖ ରହିଛି। ସରିକ୍ଠାରୁ ପଚରାଉଚରା ବେଳେ ମିଳିଥିବା ସୂଚନା ଅନୁସାରେ ସେ ନିଜକୁ ମୁସଲିମ ବୋଲି ନୁହେଁ, ହିନ୍ଦୁ ବୋଲି ପରିଚୟ ଦେଇ ରହୁଥିଲା। ସେ ନିଜର ଜାଲି ଆଧାର କାର୍ଡ ହିନ୍ଦୁ ନାମରେ ତିଆରି କରିଥିଲା, ସେହିପରି ନିଜର ସିମ୍ କାର୍ଡ ସୁରେନ୍ଦ୍ର ନାମକ ବ୍ୟକ୍ତିଙ୍କ ନାମରେ କିଣିଥିଲା। ସୁରେନ୍ଦ୍ରନ ଜଣେ ଶିକ୍ଷକ ଓ କୋଇମ୍ବାଟୁରରେ ତାଙ୍କ ସହ ସରିକ୍ର ଦେଖା ହୋଇଥିଲା। ତା ନିକଟରେ କୌଣସି ପ୍ରକାର କାମ ନଥିବା କାରଣରୁ ସେ ଅସୁବିଧାରେ ଅଛି ବୋଲି କହିବା ସହ ଏକ ସିମ୍ କାର୍ଡ ପାଇଁ ଅନୁରୋଧ କରିଥିଲା। ଏହାପରେ ସୁରେନ୍ଦ୍ରନ ତାଙ୍କୁ କାର୍ଡ କିଣିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।